ନମସ୍ତେ। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଅଦ୍ଭୁତ ଚମତ୍କାର। ତାମିଲନାଡୁର କୋଇମ୍ବାଟୁରରୁ ମୁଁ ରେଣୁକା। ଗୋଟେ ଦିନ ମୁଁ ମୋର ହ୍ୟାଣ୍ଡବ୍ୟାଗରେ ଟଙ୍କା ନେଇ କାର୍ଯ୍ୟାଳୟକୁ ଯାଉଥିବା ବେଳେ ରାସ୍ତାରେ ନିର୍ମାଣ କାମ ପାଇଁ ରଖାଯାଇଥିବା ଗୋଟେ ଲୁହା ରଡ୍ରେ ଲାଗି ତଳେ ହଠାତ୍ ପଡ଼ିଗଲି। ସେ ସମୟରେ ମୋର ବ୍ୟାଗରୁ ସମସ୍ତ ସାମଗ୍ରୀ ସହିତ ରଖିଥିବା ଟଙ୍କା ସବୁ ତଳେ ଏଣେ ତେଣେ ଛିଟିକି ପଡ଼ିଗଲା। ମୁଁ ତତ୍କ୍ଷଣାତ୍ ସବୁକିଛି ସଂଗ୍ରହ କରି କାର୍ଯ୍ୟାଳୟକୁ ଚାଲିଗଲି। ପରେ ଯେତେବେଳେ ମୁଁ ଟଙ୍କା ଗଣନା କଲି, ମୁଁ ଆଶ୍ଚର୍ଯ୍ୟଚକିତ ହେଲି ଯେ ସେଥିରୁ 50,000 ଟଙ୍କା ନାହିଁ। ମୁଁ ମୋର ବ୍ୟାଗ୍ ଏବଂ ଯେଉଁ ସ୍ଥାନରେ ପଡ଼ିଥିଲି, ସେଠାରେ ସମସ୍ତ ଜାଗା ଭଲ ଭାବରେ ଖୋଜିଲି, କିନ୍ତୁ ଟଙ୍କା ମିଳିଲା ନାହିଁ। ଏଥିରେ ମୁଁ ବହୁତ ଦୁଃଖିତ ହେଲି, କାରଣ ଏହା ମୋର କଷ୍ଟରେ ଅର୍ଜିତ ଟଙ୍କା ଥିଲା। ଭାରି ହୃଦୟରେ ମୁଁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ପ୍ରାର୍ଥନା କରି ଟଙ୍କା ଫେରାଇବା ପାଇଁ ଦୈବିକ ସହାୟତା ଚାହିଁଲି। ମୁଁ ଭକ୍ତି ଭାବରେ ହୋମ ଓ ସତ୍ସଙ୍ଗରେ ମୋର ଅଂଶଗ୍ରହଣକୁ ସ୍ମରଣ କରି ସମସ୍ତ କଥାକୁ ତାଙ୍କର ପାଦପଦ୍ମରେ ସମର୍ପଣ କରିଦେଲି। ସେହି ରାତିରେ ଜଣେ ସହକର୍ମୀ କାର୍ଯ୍ୟାଳୟ ସମ୍ପର୍କିତ କାମ ପାଇଁ ମୋ ଘରକୁ ଆସିଥିଲେ। ମୁଁ କାମ ଆରମ୍ଭ କରିବା ପାଇଁ କମ୍ପ୍ୟୁଟର ଚାଲୁ କରିବା ସମୟରେ ମୋର ଚଷମା ରଖୁଥିବା ଗୋଟେ ବକ୍ସ ଖୋଲିଲି। ଅତ୍ୟନ୍ତ ଆଶ୍ଚର୍ଯ୍ୟରେ ମୁଁ ଦେଖିଲି ଯେ ମୁଁ ଖୋଜୁଥିବା 50,000 ଟଙ୍କା ସେହି ବକ୍ସ ଭିତରେ ରହିଛି। ସେ ସମୟରେ ମୁଁ ବୁଝିପାରିଲି ଯେ ଏହା କୌଣସି ସାଧାରଣ ସଂଯୋଗ ନୁହେଁ। ମୋର ଦୃଢ଼ ଅନୁଭବ ହେଲା ଯେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ଦୈବିକ ଭାବରେ ସବୁକିଛିର ବ୍ୟବସ୍ଥା କରିଥିଲେ। ତାହା ହେଉଛି ସେହି ସମୟରେ ସହକର୍ମୀଙ୍କୁ ପଠାଇବା ଏବଂ ମୋତେ ସେହି ବକ୍ସ ଖୋଲିବାକୁ ପ୍ରେରଣା ଦେବା। ତାଙ୍କର ଦିବ୍ୟ ପ୍ରେମ ଓ କୃପାକୁ ଅନୁଭବ କରି ମୋର ହୃଦୟ କୃତଜ୍ଞତାରେ ପ୍ଲାବିତ ହେଉଛି। ସେ ମୋତେ ପଡ଼ିବା ସମୟରେ କେବଳ ଯେ ଆଘାତରୁ ରକ୍ଷା କରିଥିଲେ ତାହା ନୁହେଁ, ମୋର ଟଙ୍କାକୁ ମଧ୍ୟ ସୁରକ୍ଷିତ ରଖି ମୋତେ ତାହା ପୁନଃ ମିଳିବାକୁ ପଥ ପ୍ରଦର୍ଶନ କରିଥିଲେ। ଭକ୍ତିଭାବପୂର୍ଣ୍ଣ ହୃଦୟରେ ମୁଁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଦିବ୍ୟ ପାଦପଦ୍ମରେ ମୋର ଅନନ୍ତ କୃତଜ୍ଞତା ଅର୍ପଣ କରୁଛି, ଯିଏ ମୋ ଜୀବନର ପ୍ରତ୍ୟେକ ପଦକ୍ଷେପରେ ସ୍ନେହପୂର୍ଣ୍ଣ ଭାବରେ ମୋତେ ରକ୍ଷା କରୁଛନ୍ତି ଓ ମୋର ମାର୍ଗଦର୍ଶନ କରୁଛନ୍ତି। ଜୟ ବୋଲୋ ଚମତ୍କାର ପ୍ରଦାତା ଶ୍ରୀ ଅମ୍ମା ଭଗବାନ କି ଜୟ।